ଓମ୍। ତୁମେ ପଚାରିଲ କେଉଁ ବାରରେ କେଉଁ ବୃକ୍ଷ ପୂଜା କରାଯାଏ। ଠିକ୍ ଅଛି, ମୁଁ ତୁମକୁ ସେ ବିଷୟରେ କହୁଛି। ରବିବାର ଦିନ ବେଲ ଗଛ, ଅରଖ ଗଛଙ୍କୁ ପୂଜା କଲେ ରବି ଗ୍ରହରିଷ୍ଟ ଖଣ୍ଡନ ହୁଏ। ସୋମବାର ଦିନ କ୍ଷୀର ଖଜୁରା ଗଛ କିମ୍ବା ପାରିଜାତ ଗଛ ପୂଜା କଲେ ଚନ୍ଦ୍ର ଗ୍ରହରିଷ୍ଟ ଖଣ୍ଡନ ହୁଏ। ମଙ୍ଗଳବାର ଦିନ ସୁଗନ୍ଧି ଗଛ, ଅନନ୍ତ ଗଛ ପୂଜା କଲେ ମଙ୍ଗଳ ଗ୍ରହରିଷ୍ଟ ଖଣ୍ଡନ ହୁଏ। ବୁଧବାର ଦିନ ବୁଧଧାରକ ଗଛ, ଅପମାରଙ୍ଗ ଗଛ, ଅଁଳା ଗଛ ପୂଜା କଲେ ବୁଧ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଗୁରୁବାର ଦିନ ବ୍ରହ୍ମଜ୍ୟେଷ୍ଠି ଗଛ, କଦଳୀ ଗଛ ପୂଜା କଲେ ବୃହସ୍ପତିଙ୍କ ରିଷ୍ଟ ଖଣ୍ଡନ ହୁଏ। ଶୁକ୍ରବାର ଦିନ ବାସଙ୍ଗ ଗଛ କିମ୍ବା ଡିମିରି ଗଛ ପୂଜା କଲେ ଶୁକ୍ର ଗ୍ରହରିଷ୍ଟ ଖଣ୍ଡନ ହୁଏ। ଶନିବାର ଦିନ ଶମୀ ଗଛ କିମ୍ବା ପାଡ଼ି ଅଁଳା ଗଛ ପୂଜା କଲେ ଶନି ଗ୍ରହରିଷ୍ଟ ଖଣ୍ଡନ ହୁଏ। ଆଜିର ଗୀତା ଆଲୋଚନା ଏତିକି।